ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବାକୁ ପାଇବେ ଆଉ ଏକ ଜବରଦସ୍ତ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଉ ଏକ ନୂଆ ଏପିସୋଡକୁ। ଜେଜେମା ବସି ଆଜି ବହି ପଢୁଥିବା ବେଳେ ରୋହି ଆସନ୍ତି କାନ୍ଦି କାନ୍ଦି ଜେଜେମା ପାଖକୁ। ତାପରେ ରୋହି କୁହନ୍ତି, "ଆଈ, ଆଈ, ଦେଖ, ଦେଖିଲ ଚିକି ମତେ କେମିତି କହିଲା, ତମେ ତ କିଛି କହୁନ ବୋଲି। ତାର ମୁହଁ ବହୁତ ବଢିଗଲାଣି।" ତାପରେ କାମିନୀ କୁହନ୍ତି, "ସିଆ, ମୁଁ ତୋ କଥା ଶୁଣିଥାନ୍ତି। ତୁ ଯଦି ସତ୍ ବାଟରେ ଯାଇ ଯଦି ଭଲ କାମ କରିଥାନ୍ତୁ। ମୁଁ ତୋତେ କ'ଣ କହିଥିଲି ଯେ ସେ ଚିକି ତୋତେ ଚ୍ୟାଲେଞ୍ଜ କରିଛି, ତୁ ତାକୁ ହରେଇ ଦେ, ସମସ୍ତଙ୍କ ପାଇଁ ମନ ପସନ୍ଦର ଆଜି ଟିକେ ରୋଷେଇ କରିଦେ। କିନ୍ତୁ ତୁ କ'ଣ କଲୁ? ତୁ ଚିଟିଂ କଲୁ। ସବୁ ଜିନିଷରେ ତୋର ଚିଟିଂ, ସବୁ କଥାରେ ତୋର ମିଛ, ଏସବୁ ତୋର ଅଭ୍ୟାସରେ ପଡ଼ିଗଲାଣି। ଏଇଟା କିନ୍ତୁ ମୋ ସିଆର ଗୁଣ ନୁହେଁ। ଏବେ ତ ମୋତେ ଲାଗୁଛି ତୁ ମୋ ସିଆ ନୁହେଁ, କାରଣ ମୋ ସିଆ ଚିଟିଂ କରିବା ଶିଖିନି, ମିଛ କହିବା ଜାଣିନି, କେବଳ ସତକୁ ସାମ୍ନା କରିବା ଶିଖିଛି। ସେ ତ ତା କଥାରେ, ତା ବ୍ୟବହାର ସମସ୍ତଙ୍କ ମନ କିଣିନିଏ। କିଏ କିଛି କହିବା ଆଗରୁ ସେ ବୁଝିଯାଏ ଯେ ସାମ୍ନା ଲୋକର କ'ଣ ଦରକାର। ହେଲେ ତୁ ସମସ୍ତଙ୍କୁ ମିଛ କହୁଛୁ, ଧୋକା ଦଉଛୁ, ଆଉ ସେ ଥରେ କି ଦୁଇଥର ନୁହେଁ, ବାରମ୍ବାର ଦଉଛୁ।" ତାପରେ ସିଆ କୁହନ୍ତି, "ଏବେ ତ ବୁଢ଼ୀ ବି ପାଲଟି ଗଲାଣି। ଏବେ ମୋର କ'ଣ ହବ? ମୋତେ ଲାଗୁଛି ମୋର ଶନି ଦଶା ପଡ଼ିଛି, ସେଇଥିପାଇଁ ଏମିତି ହେଉଛି। ହେ ଭଗବାନ, ମୋତେ ଟିକେ ରକ୍ଷା କର ପ୍ରଭୁ। ବହୁତ ହୋଇଗଲା, ବହୁତ ହୋଇଗଲା, ଏସବୁ ବହୁତ ହୋଇଗଲା। ଏ ବାଘ ଆଉ ବିଲେଇର ଖେଳ। ଏବେ ଏ ବାଘୁଣୀ ତୋତେ ଶିଖେଇବ ଯେ ବାଘୁଣୀ କେମିତି ଶିକାର କରେ।" ହଁ ଦର୍ଶକ ବନ୍ଧୁ, ଆଜି ସିଆକୁ କାମିନୀ ବହେ ଶୋଧିଛି ଆଉ କାମିନୀ ଆଉ ସିଆ ଦୁଇ ଜଣ ଭିତରେ ପ୍ରଚଣ୍ଡ ପରିମାଣରେ ରାଗ ଆସିଯାଇଛି। ଆଗକୁ କ'ଣ ହେବାକୁ ଯାଉଛି ଦେଖିବା ପାଇଁ ଯଦି ଆପଣମାନେ ନିଜ ମାଆକୁ ହୃଦୟରୁ ସତରେ ଭଲ ପାଉଛନ୍ତି ନା, ତେବେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରନ୍ତୁ ନୂଆ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।